ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାର ବିଶିଷ୍ଟ ଶିଳ୍ପପତି, ସମାଜସେବୀ ତଥା ରୁଚି ମସଲାର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ, କଟକର ପ୍ରଥମ ଜୋମାଟୋ ଗାର୍ଲ ବିଷ୍ଣୁପ୍ରିୟା ସ୍ୱାଇଁଙ୍କୁ ଏବଂ ଜାତୀୟ କବାଡ଼ି ଖେଳାଳି ମାଧବ ରାଓଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ନିଜର 72ତମ ଜନ୍ମଦିବସରେ ଘୋଷଣା କରିଛନ୍ତି। କଟକର ପ୍ରଥମ ଜୋମାଟୋ ଗାର୍ଲ ବିଷ୍ଣୁପ୍ରିୟା ଜଣେ ମେଧାବୀ ଛାତ୍ରୀ ଭାବେ କଟକର ଶୈଳବାଳା ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିଲା ବେଳେ ଭବିଷ୍ୟତରେ ଜଣେ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଅର୍ଥ ତାଙ୍କ ଶିକ୍ଷା ପାଇଁ ବାଧକ ସାଜିଥିଲା ବେଳେ ସେ ଜୋମାଟୋ କାର୍ଯ୍ୟ କରି ନିଜ ପରିବାର ଚଳାଇବା ସହ ନିଜର ଶିକ୍ଷା ଜାରି ରଖିଛନ୍ତି। ତାଙ୍କର ଶିକ୍ଷା ପାଇଁ ଡକ୍ଟର ଶରତ କୁମାର ସାହୁ ସମସ୍ତ ସହଯୋଗୀ କରିବା ପାଇଁ ଘୋଷଣା କରିଥିଲା ବେଳେ ଡିଜିଟାଲ ଶିକ୍ଷା ଗ୍ରହଣ ପାଇଁ ଡକ୍ଟର ସାହୁ ବିଷ୍ଣୁପ୍ରିୟାଙ୍କୁ ଏକ ମୋବାଇଲ ମଧ୍ୟ ପ୍ରଦାନ କରିଛନ୍ତି। ସେହିପରି ଓଡ଼ିଶାର ଯୁବ ଓ ଦକ୍ଷ କବାଡ଼ି ଖେଳାଳି ମାଧବ ରାୟ ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିସାରିଥିଲା ବେଳେ ବର୍ତ୍ତମାନ ଅଭାବ ଅନାଟନ ଭିତରେ ଗତି କରୁଛନ୍ତି। ସେ ଖାଦ୍ୟ ଯୋଗାଣକାରୀ ସଂସ୍ଥା ସ୍ୱିଗିରେ ଡେଲିଭରି ବୟ ଭାବରେ କାର୍ଯ୍ୟ କରୁଛନ୍ତି, ଯାହା ତାଙ୍କ ପ୍ରତିଭା ବିକାଶର ବାଧକ ସାଜିଛି। ଏ ଖବର ଗଣମାଧ୍ୟମରୁ ଜାଣିବା ପରେ ଡକ୍ଟର ସାହୁ ମାଧବ ରାଓଙ୍କୁ ରୁଚି ଉଦ୍ୟୋଗରେ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କରୋନାର ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ସେ ମାଧବ ରାଓଙ୍କୁ ଆଣି ସମସ୍ତ ସହଯୋଗ କରିବେ ବୋଲି ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ନିକଟ ଅତୀତରେ ଡକ୍ଟର ସାହୁ ଶରତ ଓ ସଙ୍ଗୀତ ଫାଉଣ୍ଡେସନ ପ୍ରତିଷ୍ଠା କରି ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି ଫାଉଣ୍ଡେସନ ମାଧ୍ୟମରେ ଉଭୟ ବିଷ୍ଣୁପ୍ରିୟା ଏବଂ ମାଧବ ନିଜର ସ୍ୱପ୍ନକୁ ସାକାର କରିପାରିବେ ବୋଲି ମତବ୍ୟକ୍ତ କରିଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ ଓ ସଙ୍ଗୀତା ସାହୁ। ନିଶ୍ଚିତ ଭାବରେ ଆମେ କହିପାରିବା ଜଣେ ମେଧାବୀ ଛାତ୍ରକୁ ଆଉ ଜଣେ ଦକ୍ଷ କବାଡ଼ି ଖେଳାଳି ନିଶ୍ଚିତ ଭାବରେ ଯେଉଁ ମାଧବ ରାୟ ରହିଛନ୍ତି ଆଉ ମେଧାବୀ ଛାତ୍ରୀ ରହିଛନ୍ତି ବିଷ୍ଣୁପ୍ରିୟାଙ୍କୁ, ଏମାନଙ୍କର ସହଯୋଗର ହାତ ବଢ଼ିଛି, ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେଉ ଆମ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।